ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 18 ତାରିଖ ଗୁରୁବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ନମ୍ବର ୱାନ୍, ଚିଟ୍ଫଣ୍ଡ ଘୋଟାଲାଙ୍କୁ ଅସ୍ତ୍ର କରି ନବୀନଙ୍କ ଉପରେ ବର୍ଷିଲେ ଅମିତ ଶାହା। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ମାରାଥନ୍ ପ୍ରଚାର କରିଛନ୍ତି। ଢେଙ୍କାନାଳ ଓ ବଡ଼ମ୍ବାରେ ନିର୍ବାଚନ ପ୍ରଚାର କରି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ଖାସ୍ କରି ଚିଟ୍ଫଣ୍ଡ ଘୋଟାଲାକୁ ନେଇ ସେ ନବୀନ ପଟ୍ଟନାୟକ ସରକାରକୁ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି, ଚିଟ୍ଫଣ୍ଡ ଘୋଟାଲାରେ ଗରିବ ଲୋକେ ତଳି ତଳାନ୍ତ ହୋଇଛନ୍ତି। ଚିଟ୍ଫଣ୍ଡ ଅଭିଯୁକ୍ତ ସହ ନବୀନ ସରକାର ମିଲିଭଗତ ଚାଲିଥିଲା। ବିଜେପି କ୍ଷମତାକୁ ଆସିଲେ 90 ଦିନରେ ସବୁ ଅଭିଯୁକ୍ତଙ୍କୁ ଜେଲ୍ ପଠାଯିବ। ଢେଙ୍କାନାଳ ସଭାରେ ଶାହା ଖୋର୍ଦ୍ଧା ବିଜେପି କର୍ମୀ ମଙ୍ଗୁଳି ଜେନା ହତ୍ୟା ପ୍ରସଙ୍ଗ ଉଠାଇଥିଲେ। ଏମିତି କରି ଆମକୁ କେହି ଡରାଇ ପାରିବେନି ବୋଲି ଶାହା କହିଛନ୍ତି। ନମ୍ବର ଟୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଇଦାନରେ 280 ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବେ 76,93,000 ଭୋଟର। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶାରେ 35 ବିଧାନସଭା ଓ 5 ଲୋକସଭା ଆସନ ପାଇଁ ମତଦାନ ହେବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କାରେ ମୋଟ 280 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 244 ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ 219 ଜଣ ପୁରୁଷ ଓ 25 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେହିପରି 35 ଜଣ ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର ଥ୍ରୀ, ଫୁଲବାଣୀ ପୋଲିଂ ପାର୍ଟି ଉପରେ ମାଓ ହମଲା। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଚଳିତ ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। କେଉଁଠାରେ ଗୋଷ୍ଠୀ ସଂଘର୍ଷ ହେଉଛି ତ କେଉଁଠାରେ ମାଓ ଆକ୍ରମଣ ଖବର ସାମ୍ନାକୁ ଆସିଛି। ଆଜି ଫୁଲବାଣୀ ପୋଲିଂ ପାର୍ଟି ଗାଡ଼ି ଉପରେ କିଛି ଅଜଣା ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଏହି ଗାଡ଼ିରେ ପୋଲିଂ କର୍ମଚାରୀ ଯାଉଥିଲେ, ସେମାନଙ୍କୁ ଗାଡ଼ିରୁ ବାହାରକୁ ଡାକି ଗାଡ଼ି ଜାଳିଦେଇଛନ୍ତି ଦୁର୍ବୃତ୍ତ। ଏଥିରେ ମାଓବାଦୀଙ୍କ ହାତ ଥିବା ସୂଚନା ମିଳିଛି। ନମ୍ବର ଫୋର୍, ଅଚ୍ୟୁତଙ୍କ ପାଇଁ ପ୍ରଚାର କରୁଛନ୍ତି ଦୂତି ଚାନ୍ଦ। ଜଣେ ଆମ୍ବାସଡର ଏପରି କରିବା ଠିକ୍ ନୁହେଁ କହିଲେ ସିଇଓ। ରାଜ୍ୟ ନିର୍ବାଚନ କମିଶନଙ୍କ ଆମ୍ବାସଡର ଦୂତି ଚାନ୍ଦଙ୍କ ନାଁ ଅଭିଯୋଗ ହୋଇଛି। ଦୂତି ବିଜେଡ଼ି ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୋଟ୍ ମାଗୁଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡ଼ିଆ ଜରିଆରେ ଦୂତି ଭୋଟ୍ ମାଗିବା ଅଭିଯୋଗ ହୋଇଛି। ଏନେଇ ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ ହୋଇଛି। ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଅଭିଯୋଗର ଯାଞ୍ଚ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ସିଓ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜଣେ ଆମ୍ବାସଡର ଏପରି କରିବା ଠିକ୍ ନୁହେଁ, ଦୂତିଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଯାଞ୍ଚ ହେବ। ନମ୍ବର ଫାଇଭ୍, ଡହଡହ ତାତିରେ ସିଝୁଛି ଓଡ଼ିଶା। 81.7 ଡିଗ୍ରୀ ସହ ଆଜି ବି ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ଖରାରେ ଝାଇଁ ଝାଇଁ ମାରୁଛି ମୁଣ୍ଡ, ବର୍ଷା ଦେଖା ନାହିଁ। ମୁଣ୍ଡ ଉପରେ ରୌଦ୍ର ପ୍ରକୋପ ବଢ଼ି ଚାଲିଛି। ଏବେଠୁ ଅସମ୍ବଳ ହେଲାଣି ତାତି। ବୁଧବାର ରାଜ୍ୟର 7 ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। 41.7 ଡିଗ୍ରୀ ସହ ଆଜି ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ଅଛି। ତା ତଳକୁ 41.1 ଡିଗ୍ରୀ ସହ ଅନୁଗୁଳ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଗରମ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଗତ 4 ଦିନ ହେଲା ତାତିରେ 1.5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ବର୍ତ୍ତମାନ ସ୍ଥିତିରେ ବର୍ଷାର ସମ୍ଭାବନା ନଥିଲେ ସୁଦ୍ଧା ଆସନ୍ତା 19 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ବଳବତ୍ତର ରହିବ। ନମ୍ବର ସିକ୍ସ, ପ୍ରଧାନମନ୍ତ୍ରୀ ହେଲିକପ୍ଟର ଯାଞ୍ଚ ଉଦ୍ୟମ କରି ନିଲମ୍ବିତ ହେଲେ ସମ୍ବଲପୁରର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କର୍ଣ୍ଣାଟକ କ୍ୟାଡର ଆଇଏଏସ୍ ଅଧିକାରୀ ମହମ୍ମଦ ମହସିନ। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ଉଦ୍ୟମ କରି ନିଲମ୍ବନ ହେଲେ ଆଇଏଏସ୍ ଅଫିସର। ସମ୍ବଲପୁରର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ଅଧିକାରୀ ମହମ୍ମଦ ମହସିନଙ୍କୁ ନିଲମ୍ବିତ କରାଯାଇଛି। ଏସ୍ପିଜି ସୁରକ୍ଷା ବଳୟରେ ଥିବା ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାକୁ ଉଲ୍ଲଙ୍ଘନ କରାଯାଇଥିବା ଅଭିଯୋଗ ମହମ୍ମଦ ମହସିନଙ୍କୁ ନିଲମ୍ବନ କରାଯାଇଛି। ଗତକାଲି ମୋଦିଙ୍କ ସମ୍ବଲପୁର ଗସ୍ତ ବେଳେ ନିର୍ବାଚନ କମିଶନଙ୍କ ଯେଉଁ ଗାଇଡ୍ଲାଇନ୍ ରହିଛି ତାକୁ ପାଳନ କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ରିପୋର୍ଟ କରିଥିଲେ ଏବଂ ସମ୍ବଲପୁର ଜିଲ୍ଲା ନିର୍ବାଚନ ଅଧିକାରୀ ସମ୍ବଲପୁରର DIG ମଧ୍ୟ ଏନେଇ ରିପୋର୍ଟ କରିଥିଲେ। ନମ୍ବର ସେଭେନ୍, ଅପାରଗ ରାଜ୍ୟ ସରକାର 19 ବର୍ଷରେ ବଡ଼ମ୍ବା ଚିନି କଳ ଚଳାଇ ପାରିଲେ ନାହିଁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ନରେନ୍ଦ୍ର ମୋଦି ଆଖୁରୁ ବୈକଳ୍ପିକ ପଦ୍ଧତିରେ ପେଟ୍ରୋଲ ଡିଜେଲ ତିଆରି କରିବାର ଯୋଜନା କଲେ। ଏଥିପାଇଁ ବଡ଼ମ୍ବା ଚିନି କଳକୁ ଚଲାଇବା ପାଇଁ କେନ୍ଦ୍ର ସରକାରଙ୍କ ସହ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଫଳରେ ଚିନି କଳ କାର୍ଯ୍ୟକ୍ଷମ ହେବା ସହ ସ୍ଥାନୀୟ ଚାଷୀଙ୍କର ବିକାଶ ହୋଇଥାନ୍ତା ଏବଂ ଯୁବକଙ୍କୁ ରୋଜଗାର ମିଳିଥାନ୍ତା। କିନ୍ତୁ 19 ବର୍ଷର ସରକାରରେ ଏଠାରେ ଚିନି କଳ ଚାଲିପାରିଲା ନାହିଁ। କଟକ ଜିଲ୍ଲା ବଣବା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସଭାରେ ବିଜେଡ଼ି ଉପରେ ହମଲା କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର ଏଇଟ୍, ରାହୁଲ ଗାନ୍ଧୀଙ୍କ ଇଂରାଜୀ ବୁଝିପାରିଲେ ନାହିଁ ଅନୁବାଦକ। ମଙ୍ଗଳବାର କେରଳରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନୀ ପ୍ରଚାର କରିବା ପାଇଁ ଯାଇଥିବା ବେଳେ ତାଙ୍କ ପାଇଁ ଅନୁବାଦକ ଥିଲେ କଂଗ୍ରେସର ବରିଷ୍ଠ ନେତା ପିଜେ କୁରିଏନ୍। ରାହୁଲଙ୍କ ଭାଷଣକୁ ଅନୁବାଦ କରି ଲୋକଙ୍କୁ ଜଣାଉଥିବା ପିଜେ କୁରିଏନ୍ ମଝିରେ ରାହୁଲଙ୍କ ଇଂରାଜୀକୁ ଅନୁବାଦ କରିପାରିନଥିଲେ। ଯାହାପରେ କହିଥିବା କଥାକୁ ପୁଣି ଥରେ ରାହୁଲ ତାଙ୍କ କାନରେ କହିବା ପରେ ଯାଇ ସେ ତାକୁ ଅନୁବାଦ କରିପାରିଥିଲେ, ଯାହାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନମ୍ବର ନାଇନ୍,
ମୋଦିଙ୍କୁ ଟାର୍ଗେଟ୍ କଲେ ରିତେଶ ଦେଶମୁଖ କହିଲେ ଦେଶକୁ ବିଜେପି ନୁହେଁ କଂଗ୍ରେସ ସ୍ୱାଧୀନତା ଆଣିଦେଇଥିଲା। ଏକ ନିର୍ବାଚନୀ ର୍ୟାଲିକୁ ସମ୍ବୋଧିତ କରି ଅଭିନେତା ରିତେଶ ଦେଶମୁଖ ମୋଦି ସରକାର ଏବଂ ବିଜେପିକୁ ଟାର୍ଗେଟ୍ କରିଛନ୍ତି। ମୋଦିଙ୍କ 56 ଇଞ୍ଚର ଛାତିର ବୟାନକୁ ସମାଲୋଚନା କରି ଲୋକେ 56 ଇଞ୍ଚର ଗୋଦ୍ରେଜ ଆଲମିରା କିଣିଛନ୍ତି ବୋଲି କହିଥିଲେ ରିତେଶ। ଲୋକଙ୍କୁ ସମ୍ବୋଧନ କରି ମୋଦି 56 ଇଞ୍ଚର ଛାତି ଥିବା ନେଇ ଦାବି କରୁଛନ୍ତି, କିନ୍ତୁ ଥରେ ପ୍ରିୟଙ୍କା ଗାନ୍ଧୀ କହିଥିଲେ ଦେଶକୁ 56 ଇଞ୍ଚର ଛାତି ନୁହେଁ ବରଂ ଭଲ ହୃଦୟ ଦରକାର। ଆଜି କଂଗ୍ରେସ ପାଇଁ ଲୋକଙ୍କ ପାଖରେ ମୋବାଇଲ ଫୋନ୍ ରହିଛି, ଲୋକେ କମ୍ପ୍ୟୁଟର ବ୍ୟବହାର କରିପାରୁଛନ୍ତି। ଦେଶକୁ ବିଜେପି ନୁହେଁ ବରଂ କଂଗ୍ରେସ ସ୍ୱାଧୀନତା ଆଣିଦେଇଥିଲା ବୋଲି କହିଥିଲେ ରିତେଶ ଦେଶମୁଖ। ନମ୍ବର 10, ମୋଦି ଓ ରାମଦେବ ବାବାଙ୍କ କଟାକ୍ଷ ଉଡ଼ାଇଲେ ସିଦ୍ଧୁ। କହିଲେ ପେଟ ଖାଲି ଥିବାବେଳେ ଯୋଗ ଓ ପକେଟ୍ ଖାଲି ଥିବାବେଳେ ଖାତା ଖୋଲାଯାଉଛି। ପଞ୍ଜାବ ସରକାର ମନ୍ତ୍ରୀ ଓ କଂଗ୍ରେସ ନେତା ନବଜୋତ ସିଂ ସିନ୍ଧୁ। ସିଦ୍ଧୁ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ତାଙ୍କ ଗୃହ ରାଜ୍ୟ ଗୁଜରାଟରେ କଟାକ୍ଷ କରିଛନ୍ତି। ସିଦ୍ଧୁ କହିଛନ୍ତି ମୋଦି ଚୌକିଦାର ନୁହେଁ ଚୋର ଅଟନ୍ତି। ମୋଦିଙ୍କ ଯୋଗ କ୍ୟାମ୍ପେନ୍କୁ ବି ଟାର୍ଗେଟ୍ କରି ତାଙ୍କର ମଜାକ ଉଡ଼ାଇଛନ୍ତି। ପେଟ ଖାଲି କିନ୍ତୁ ଯୋଗ କରାଯାଉଛି, ସେହିପରି ପକେଟ୍ ଖାଲି କିନ୍ତୁ ଖାତା ଖୋଲାଯାଉଛି। ଏପରି କ୍ଷେତ୍ରରେ ସମସ୍ତଙ୍କୁ ବାବା ରାମଦେବ ବନାଇ ଦିଅନ୍ତୁ। ଅହମ୍ମଦାବାଦ ଧୋଲକାରେ ଏକ ନିର୍ବାଚନୀ ସଭାରେ ନବଜୋତ ସିଂ ସିଦ୍ଧୁ କହିଛନ୍ତି କି ନରେନ୍ଦ୍ର ମୋଦି 2014 ଦେଶକୁ ବିଶ୍ୱଗୁରୁ ବନାଇବା ନାମରେ ସତ୍ତାକୁ ଆସିଥିଲେ, କିନ୍ତୁ ଆଜି ସେ ସମସ୍ତଙ୍କୁ ଚୌକିଦାର ବନାଇ ଦେଇଛନ୍ତି। ନମ୍ବର 11, ସେନାବାହିନୀକୁ ସ୍ୱତନ୍ତ୍ର ଆର୍ଥିକ କ୍ଷମତା ପ୍ରଦାନ କଲେ କେନ୍ଦ୍ର ସରକାର। ଜରୁରୀ ଆବଶ୍ୟକତା ପୂରଣ ପାଇଁ କିଣିପାରିବେ 300 କୋଟିର ଯୁଦ୍ଧାସ୍ତ୍ର। ପୁଲୱାମା ଆତଙ୍କବାଦୀ ହମଲା ପରେ କେନ୍ଦ୍ର ସରକାର ଭାରତୀୟ ସେନାବାହିନୀକୁ ଏକ ସ୍ୱତନ୍ତ୍ର ଆର୍ଥିକ କ୍ଷମତା ପ୍ରଦାନ କରିଛନ୍ତି। ସେନାବାହିନୀକୁ କେନ୍ଦ୍ର ସରକାର ପ୍ରଦାନ କରିଥିବା ଏହି ସ୍ୱତନ୍ତ୍ର ଆର୍ଥିକ କ୍ଷମତା ବଳରେ ଭାରତୀୟ ସେନାର 3 ବାହିନୀ, ସ୍ଥଳସେନା, ବାୟୁସେନା ଓ ନୌସେନା, ସେମାନଙ୍କର ଜରୁରୀକାଳୀନ ଆବଶ୍ୟକତାର ପୂରଣ ଓ ସଜାଗ ରହିବା ପାଇଁ ଆବଶ୍ୟକ ପଡ଼ୁଥିବା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରକୁ ବିନା କୌଣସି ମଞ୍ଜୁରୀରେ ତତ୍କ୍ଷଣାତ କିଣିପାରିବେ। ଏ କ୍ଷେତ୍ରରେ ଦେଶ 300 କୋଟି ପର୍ଯ୍ୟନ୍ତ ଅର୍ଥ ବ୍ୟୟ କରିପାରିବେ, ଏଥିପାଇଁ ସେମାନଙ୍କୁ ପ୍ରାକ୍ ଅନୁମତି ନେବାର ଆବଶ୍ୟକତା ପଡ଼ିବ ନାହିଁ। ନମ୍ବର 12, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ମାଓ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ରାଜ୍ୟର 5ଟି ଲୋକସଭା ସମେତ 35ଟି ବିଧାନସଭାରେ ଭୋଟଦାନ ହେବ। ଏନେଇ ଏସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଓ ପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ସୁରକ୍ଷା ଲଠୋର, ଲରମ୍ବା, ଗନ୍ଧମାର୍ଦ୍ଦନ ଆଦି ଅଞ୍ଚଳରେ କମ୍ବିଂ ଅପରେସନ୍କୁ ଜୋରଦାର କରାଯାଇଛି। ବ୍ୟାରିକେଡ୍ ଲଗାଯାଇ ଗାଡ଼ି ମଟର ଯାଞ୍ଚ କରାଯାଉଛି। ଏହି ଅପରେସନ୍ ଆସନ୍ତାକାଲି ଭୋଟଦାନ ଶେଷ ହେବା ପରେ ସମାପ୍ତ ହେବ ବୋଲି ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି ସୂଚନା ଦେଇଛନ୍ତି। ନମ୍ବର 13, ମୋଦିଙ୍କ ପରେ ଏବେ ରାଷ୍ଟ୍ରପତିଙ୍କୁ ଟାର୍ଗେଟ୍ କଲା କଂଗ୍ରେସ। ତାଙ୍କ ଜାତି ପାଇଁ ତାଙ୍କୁ ରାଷ୍ଟ୍ରପତି କରାଯାଇଥିବା କହିଲେ ଅଶୋକ ଗେହଲଟ। କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ ରାଷ୍ଟ୍ରପତିଙ୍କ ଜାତିକୁ ନେଇ ବୟାନ ଦେଇଥିବା ବେଳେ ଏହା ଚଳିତ ବର୍ଷ ନିର୍ବାଚନର ସବୁଠାରୁ ବିବାଦୀୟ ବୟାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏକ ବୈଠକରେ ଯୋଗଦେଇ ରାମନାଥ କୋବିନ୍ଦଙ୍କୁ ତାଙ୍କ ଜାତିକୁ ଆଖି ଆଗରେ ରଖି ରାଷ୍ଟ୍ରପତି କରାଯାଇଥିବ ବୋଲି କହିଛନ୍ତି ଅଶୋକ ଗେହଲଟ। ତାଙ୍କ କହିବା ଅନୁଯାୟୀ ବିଜେପି ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି କରିବା ପଛର କାରଣ ହେଉଛି ତାଙ୍କର ଜାତି। 2017 ପୂର୍ବରୁ ଗୁଜରାଟରେ ହୋଇଥିବା ବିଧାନସଭା ନିର୍ବାଚନର କୁଲି ସମୁଦାୟକୁ ଖୁସି କରାଇପାରିଥିଲେ। ନମ୍ବର 14, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ଦେଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଦର୍ଶ ଆଚରଣ ବିଧି ଅନୁସାରେ କୌଣସି ସରକାରୀ କର୍ମଚାରୀ କୌଣସି ବି ଦଳର ନିର୍ବାଚନ ପ୍ରଚାର କାର୍ଯ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କରିପାରିବେ ନାହିଁ। ମାତ୍ର ରାଜ୍ୟର ଶାସକ ବିଜେଡ଼ି କେବଳ ସରକାରୀ କର୍ମଚାରୀମାନଙ୍କୁ ପରୋକ୍ଷରେ ନିର୍ବାଚନ କାମରେ ଲଗାଇ ନାହିଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମଚାରୀ ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରରେ ସହଯୋଗ କରୁଛନ୍ତି। ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ସରକାରୀ କର୍ମଚାରୀମାନେ ଏଭଳି ଖୋଲାଖୋଲି ଭାବେ ନିୟମକୁ ଉଲ୍ଲଙ୍ଘନ କରିବା ସମ୍ପୂର୍ଣ୍ଣ ଭାବେ ବେଆଇନ। ଏହି ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ନମ୍ବର 15, ବାବା ରାମଦେବଙ୍କ ବଡ଼ ଅଭିଯୋଗ, ମୋଦିଙ୍କୁ ହରାଇବା ପାଇଁ ମୁସଲିମ ଦେଶରୁ ଆସୁଛି 1000 କୋଟି ଟଙ୍କା। ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ ଖୋଲାଖୋଲି ସମର୍ଥନ କରୁଥିବା ନଜର ଆସିଛି। ରାଜସ୍ଥାନର ଯୋଧପୁର ବୁଧବାର ଦିନ ବାବା ରାମଦେବ କହିଛନ୍ତି ଯେ ମୋଦିଙ୍କୁ ହରାଇବା ପାଇଁ ମୁସଲମାନ ଦେଶଗୁଡ଼ିକ କୋଟି କୋଟି ଟଙ୍କା ଦେଉଛନ୍ତି। ବାବା ରାମଦେବ କହିଛନ୍ତି ଯେ ଦେଶ ଭିତରେ ଏବଂ ବାହାରେ ରାଷ୍ଟ୍ର ବିରୋଧୀ ଶକ୍ତିଗୁଡ଼ିକ ଏବଂ ଅନେକ ଇସ୍ରାଏଲ ଦେଶ ଏବଂ ମୁସଲିମ ଦେଶ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ନ କରାଇବା ପାଇଁ 1000 କୋଟି ଟଙ୍କା ଫଣ୍ଡ ଆକାରରେ ଦେଉଛନ୍ତି। ନମ୍ବର 16, ତାମିଲନାଡ଼ୁରେ ଥେନି ଜିଲ୍ଲାରେ ଭୋଟରଙ୍କୁ ବଣ୍ଟା ଯାଉଥିଲା ଟଙ୍କା। ସୂଚନା ପାଇଁ 1.48 କୋଟି ଟଙ୍କା ଜବତ କଲା ଆୟକର ବିଭାଗ।
ଗୁରୁବାର ବିଧାନସଭା ଉପନିର୍ବାଚନ ହେବାକୁ ଥିବାବେଳେ ତାମିଲନାଡୁର ଥେନି ଜିଲ୍ଲାରେ ମଙ୍ଗଳବାର ରାତି ସାରା ଚଢ଼ାଉ କରି ଆୟକର ବିଭାଗ 1.48 କୋଟି ଟଙ୍କା ଜବତ କରିଥିବା ଜଣାପଡ଼ିଛି। ନିର୍ବାଚନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଭୋଟ୍ ଦେବା ପାଇଁ ଟଙ୍କା ଦିଆଯାଉଥିବାର ସୂଚନା ମିଳିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଆୟକର ବିଭାଗ। ପୂର୍ବରୁ ତାମିଲନାଡୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆୟକର ବିଭାଗ ଟଙ୍କା ଜବତ କରିଥିବା ବେଳେ ମଙ୍ଗଳବାର ଥେନିରେ ଚଢ଼ାଉ କରାଯାଇଥିଲା। ନମ୍ବର 17, ଦୁବାଇରେ $1,000,000 ଲଟେରୀ ଜିଣିଲେ 9 ବର୍ଷୀୟ ଭାରତୀୟ ବାଳିକା। ମଙ୍ଗଳବାର ଦିନ ଜଣେ 9 ବର୍ଷୀୟ ଭାରତୀୟ ବାଳିକା ଦୁବାଇ ଡ୍ୟୁଟି ଫ୍ରିର ମିଲିୟନେୟାରରେ $1,000,000 ଅର୍ଥାତ $6 କୋଟି ଲଟେରୀ ଜିଣିଛନ୍ତି। 6 ବର୍ଷ ତଳେ ସେ ସେହି ଲଟେରୀ ସଂସ୍ଥାରୁ ଗୋଟାଏ ବିଳାସମୟ କାର୍ କିଣିଥିଲେ। ଖଲିଜ ଟାଇମ୍ସ ରିପୋର୍ଟ ଅନୁସାରେ ଗ୍ରେଟ୍ ସ୍କୁଲ ଛାତ୍ରୀ ଏଲିଜା ଏମ୍ ଟିକେଟ୍ ନମ୍ବର 0333 ଲଟେରୀ ଜିଣିଛନ୍ତି। ତାଙ୍କର ବାପା ଏମ୍ ମୁମ୍ବାଇରୁ ଯାଇ 19 ବର୍ଷ ହେବ ଦୁବାଇରେ ରହୁଛନ୍ତି। ସେ କହିଛନ୍ତି 2004 ସେ ନିୟମିତ ଦୁବାଇ ଡ୍ୟୁଟି ଫ୍ରି ମିଲେନିୟମ ମିଲିୟନେୟାରରେ ଅଂଶଗ୍ରହଣ କରୁଛନ୍ତି। ନମ୍ବର 18, ଇମ୍ରାନଙ୍କ ରିଭର୍ସ ସୁଇଙ୍ଗ ଉପରେ ମୋଦିଙ୍କ ଜବାବ, ଭଲ ଭାବେ ଜାଣିଛୁ ହେଲିକପ୍ଟର ସଟ୍ କେମିତି ଲଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ଙ୍କ ବିଜେପିର ବିଜୟ ବୟାନ ଉପରେ ପ୍ରତି ଜବାବ ଦେଇଛନ୍ତି। ମୋଦି କହିଛନ୍ତି ଯେ ପୂର୍ବତନ କ୍ରିକେଟର ଇମ୍ରାନ ଖାନ୍ ନିଜର ରିଭର୍ସ ସୁଇଙ୍ଗ ଜରିଆରେ ଭାରତର ନିର୍ବାଚନକୁ ପ୍ରଭାବିତ କରିବାକୁ ଉଦ୍ୟମ କରିଛନ୍ତି। ଏହା ପୂର୍ବରୁ ପାକ୍ ପିଏମ୍ କହିଥିଲେ ଯେ ଯଦି ଲୋକସଭା ନିର୍ବାଚନରେ ବିଜେପି ବିଜୟୀ ହୁଏ ତେବେ ଭାରତ ପାକ୍ ଶାନ୍ତିବାର୍ତ୍ତାର ସମ୍ଭାବନା ଅଧିକ ବଢ଼ିବ। ପିଏମ୍ ସ୍ପଷ୍ଟ କରିଛନ୍ତି ଯେ ଆମକୁ ଭୁଲିବା ଉଚିତ ନୁହେଁ ଯେ ଇମ୍ରାନ ଖାନ୍ ଜଣେ କ୍ରିକେଟର ଥିଲେ ଏବଂ ନିକଟରେ ସେ ଦେଇଥିବା ବୟାନ ରିଭର୍ସ ସୁଇଙ୍ଗ ପରି ଭାରତୀୟ ନିର୍ବାଚନକୁ ପ୍ରଭାବିତ କରିବାକୁ ଏକ ଉଦ୍ୟମ ଥିଲା। ମାତ୍ର ଭାରତୀୟ ଜାଣିଛନ୍ତି ଯେ କୌଣସି ସୁଇଙ୍ଗ ବଲ୍କୁ ହେଲିକପ୍ଟର ସଟ୍ କେମିତି ଲଗାଯାଏ। ନମ୍ବର 19, ଏବେ ଆପଣଙ୍କ ହ୍ୱାଟ୍ସଆପ୍ରେ ଚାଟ୍ର ସ୍କ୍ରିନ୍ସଟ୍ ନେଇପାରିବେ ନାହିଁ। ଏହି ଫିଚର୍ ହେଉଛି କାରଣ ନିଜ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ହ୍ୱାଟ୍ସଆପ୍ ଏବେ ଖୁବ୍ ଶୀଘ୍ର ଏକ ନୂଆ ଫିଚର୍ ଆଣିବାକୁ ଯାଉଛି। ଏହି ଫିଚର୍ ଆସିବା ପରେ ବ୍ୟବହାରକାରୀ ଚାଟ୍ର ସ୍କ୍ରିନ୍ସଟ୍ ନେଇପାରିବେ ନାହିଁ। ସୂଚନା ମୁତାବକ କିଛି ଦିନ ପୂର୍ବରୁ କମ୍ପାନୀ ନିଜ ଆଣ୍ଡ୍ରଏଡ୍ ଆପ୍ ପାଇଁ ଫିଙ୍ଗରପ୍ରିଣ୍ଟ ଅଥେଣ୍ଟିକେସନ୍ ଉପରେ କାମ କରୁଥିଲା। ଏହି ଫିଙ୍ଗରପ୍ରିଣ୍ଟ ଅଥେଣ୍ଟିକେସନ୍ ଏକ ଫଙ୍କସନ୍କୁ ଯୋଡ଼ାଯିବ ଯାହା ଆକ୍ଟିଭ୍ ହେବା ପରେ ବ୍ୟବହାରକାରୀମାନେ ଚାଟ୍ର ସ୍କ୍ରିନ୍ସଟ୍ ନେବା ପାଇଁ ଅସମର୍ଥ ହେବେ। ନମ୍ବର 20, ଭାରତର 38 ନିୟୁତ ଡଲାର ବାକି ରଖିଛି ଜାତିସଂଘ, ବାକି ସୁଝିବାକୁ ଲାଗିବ 200 ବର୍ଷ। ଶାନ୍ତି ସୁରକ୍ଷା ଅଭିଯାନର ଖର୍ଚ୍ଚ ବାବଦରେ ଭାରତର 36 ନିୟୁତ ଡଲାର ବାକି ରଖିଛି ମିଳିତ ଜାତିସଂଘ। ଏହି ସୂଚନା ଦେଇଛି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁତେରେସ୍। ସାଧାରଣ ପରିଷଦକୁ ଆର୍ଥିକ ପରିସ୍ଥିତି ବିଷୟରେ ସୂଚନା ଦେବାବେଳେ ଜାତିସଂଘ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସୋମବାର ଏହି ସୂଚନା ଦେଇଛନ୍ତି ଗୁତେରେସ୍। ଗୁତେରେସ୍ କହିଛନ୍ତି ଆର୍ଥିକ ଦୁରାବସ୍ଥା ଯୋଗୁଁ ଶାନ୍ତି ସୁରକ୍ଷା ଅଭିଯୋଗରେ ଯୋଗଦାନ କରିଥିବା ଅଭିଯାନରେ ଯୋଗଦାନ କରିଥିବା ବିଭିନ୍ନ ଦେଶକୁ ଜାତିସଂଘର ବକେୟା ଅର୍ଥ ଦେଇପାରୁନାହିଁ। ଏଭଳି ଆର୍ଥିକ ଅବସ୍ଥା ପାଇଁ ସେ ନିର୍ଦ୍ଦିଷ୍ଟ ଭାବେ ଆମେରିକାକୁ ଦାୟୀ କରିଛନ୍ତି। ଜାତିସଂଘର ସଦସ୍ୟମାନେ ବଜେଟ୍ ଅନୁସାରେ ଆର୍ଥିକ ସହାୟତା ଦେଉନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ପଷ୍ଟ କରିଛନ୍ତି ଗୁତେରେସ୍। 2017-18 ଶାନ୍ତି ସୁରକ୍ଷା ଅଭିଯାନ ବକେୟା ବାବଦରେ ରହିଛି $200 କୋଟି। ନମ୍ବର 21, ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ୟୁଟର୍ନ, ବାରାଣାସୀରୁ ଲଢ଼ିବେନି ନିର୍ବାଚନ। ବାରାଣାସୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବାର ଗୋଟିଏ ମାସ ପରେ ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ବୁଧବାର ନିଜ ବୟାନରୁ ୟୁଟର୍ନ ନେଇଛନ୍ତି। ଚନ୍ଦ୍ରଶେଖର କହିଛନ୍ତି ଯେ ବିଜେପିକୁ ହରାଇବା ପାଇଁ ଦଳିତ ଭୋଟର ବିଭାଜନ ନ ହେବା ଦରକାର। ଏହି କାରଣରୁ ଏସ୍ପି ବିଏସ୍ପି ମେଣ୍ଟକୁ ସମର୍ଥନ କରିବେ ବୋଲି ସେ କହିଛନ୍ତି। ନମ୍ବର 22, ଋଣ ଦେବାକୁ ମନା କଲେ ବ୍ୟାଙ୍କ, ଆଜି ବନ୍ଦ ହୋଇଯିବ ଜେଟ୍ ଏୟାରୱେଜ୍, ଶେଷ ଉଡ଼ାଣ 10:30। ଜେଟ୍ ଏୟାରୱେଜ୍ର ପରିଚାଳନା ଆଜିଠୁ ବନ୍ଦ ହୋଇପାରେ କାରଣ ବ୍ୟାଙ୍କ ବିମାନ କମ୍ପାନୀକୁ 400 କୋଟି ଟଙ୍କାର ଜରୁରୀକାଳୀନ ଫଣ୍ଡ ଦେବାକୁ ମନା କରିଦେଇଛନ୍ତି। ଅର୍ଥାତ୍ ଏବେ ଉଡ଼ୁଥିବା ଜେଟ୍ 5 ବିମାନ ବର୍ତ୍ତମାନ ମାଟିରେ ହିଁ ରହିବେ। କମ୍ପାନୀ ପାଖରେ ସଟ୍ଡାଉନ୍ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ମଧ୍ୟ ନାହିଁ। ଋଣଦାତା ବ୍ୟାଙ୍କ 400 କୋଟି ଟଙ୍କାର ଜରୁରୀକାଳୀନ ଫଣ୍ଡ ଦେବା ପ୍ରସ୍ତାବକୁ ମନା କରିଦେଇଛନ୍ତି। ଅନ୍ୟପଟେ ସରକାର କମ୍ପାନୀର ମାମଲାରେ ହସ୍ତକ୍ଷେପ କରିବାକୁ ମନା କରି ଏହାର ନିଷ୍ପତ୍ତି ଋଣଦାତାଙ୍କ ଉପରେ ଛାଡ଼ିଦେଇଛନ୍ତି। ରିପୋର୍ଟ ମୁତାବକ ଜେଟ୍ର ଶେଷ ଉଡ଼ାଣ ଆଜି 10:30 ରହିଛି। ନମ୍ବର 23, ଦିଗ୍ବିଜୟଙ୍କୁ ଟକ୍କର ଦେବେ ସ୍ୱାଧୀ ପ୍ରଜ୍ଞା ଠାକୁର, ଭୋପାଳରୁ ମିଳିଲା ଟିକେଟ୍। ବିଜେପି ମଧ୍ୟପ୍ରଦେଶ 4 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥିରେ ସ୍ୱାଧୀ ପ୍ରଜ୍ଞା ସିଂ ଠାକୁରଙ୍କ ଛଡ଼ା ଅନ୍ୟ 3 ଜଣଙ୍କ ନାଁ ରହିଛି। ସ୍ୱାଧୀ ପ୍ରଜ୍ଞାଙ୍କୁ ଭୋପାଳରୁ ଟିକେଟ୍ ଦେଇଛି ଦଳ। ସୂଚନାଯୋଗ୍ୟ ଯେ ସ୍ୱାଧୀ ପ୍ରଜ୍ଞା ବୁଧବାର ଦିନ ସକାଳେ ବିଜେପିରେ ସାମିଲ ହୋଇଥିଲେ। ସ୍ୱାଧୀ ପ୍ରଜ୍ଞାଙ୍କ ଛଡ଼ା ଗୁଣାରୁ ଡାକ୍ତର କେପି ଯାଦବ, ସାଗରରୁ ରାଜ ବାହାଦୁର ସିଂ ଏବଂ ବିଦିଶାରୁ ରମାକାନ୍ତ ଭାର୍ଗବଙ୍କୁ ଟିକେଟ୍ ଦେଇଛି ଦଳ। ନମ୍ବର 24, ବେଗୁସରାଇରେ କହ୍ନେୟା କୁମାରଙ୍କୁ ଗାଁ ଲୋକଙ୍କ ପ୍ରବଳ ବିରୋଧ, ଲଗାଇଲେ ଦେଶଦ୍ରୋହୀ ମୁର୍ଦ୍ଦାବାଦ ନାରା। ବିହାର ବେଗୁସରାଇ ଲୋକସଭା ସିଟ୍ରୁ ସିପିଆଇର ପ୍ରାର୍ଥୀ କହ୍ନେୟା କୁମାରଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ୁଛି। ମଙ୍ଗଳବାର ଦିନ କହ୍ନେୟା ମାଟିହାନି ବିଧାନସଭାର ରାମଗିରି
ମହାଜନୀ ସିଂହମା ସମେତ ଅନେକ ଗାଁରେ ରୋଡ୍ ଶୋ କରି ଲୋକମାନଙ୍କ ସହ ଜନସମ୍ପର୍କ କରି ନିଜ ସପକ୍ଷରେ ଭୋଟ ମାଗୁଥିଲେ। ମାତ୍ର ରାମଦିରି ଗାଁରେ ଅଭାବନୀୟ ସ୍ଥିତି ଉତ୍ପନ୍ନ ହୋଇଥିଲା। ଯେବେ କନ୍ୟା ସଭା କରିବାକୁ ପହଞ୍ଚିଥିଲେ ତାଙ୍କୁ ପ୍ରବଳ ବିରୋଧ କରିଥିଲେ ଏବଂ ସେଠାରେ ଦେଶଦ୍ରୋହୀ ମୁର୍ଦ୍ଦାବାଦ ବୋଲି ନାରା ଲଗାଇଥିଲେ। ନମ୍ବର 25 ପାକିସ୍ତାନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ, 5 ଆତଙ୍କବାଦୀ ମୃତ। ପାକିସ୍ତାନର ଉତ୍ତର ପଶ୍ଚିମ ସହର ପେଶୱାରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି। ଏଥିରେ 5 ଆତଙ୍କବାଦୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହ ପାକିସ୍ତାନର ଜଣେ ପୋଲିସ ଅଧିକାରୀଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଏଥିପାଇଁ ପାକିସ୍ତାନର କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଏପର୍ଯ୍ୟନ୍ତ ଦାୟୀ କରିନାହାନ୍ତି। ନମ୍ବର 26 ଆମେରିକୀୟଙ୍କୁ ବାଲୁଚିସ୍ତାନ ମନା। ସୁରକ୍ଷା ଦୃଷ୍ଟିରୁ ଆମେରିକା ନିଜର ଦେଶ ନାଗରିକଙ୍କୁ ପାକିସ୍ତାନର ବାଲୁଚିସ୍ତାନ ଖାଇବାର ପାକୁତନଖା ଏବଂ ପାକିସ୍ତାନର ଅଧିକୃତ କାଶ୍ମୀର ନଯିବାକୁ ପରାମର୍ଶ ଦେଇଛି। ଆତଙ୍କବାଦୀ ଆକ୍ରମଣ ଓ ହିଂସାକୁ ଆଖିଆଗରେ ରଖି ଆମେରିକା ଏଭଳି ସତର୍କବାଣୀ ଶୁଣାଇବା ପ୍ରକାଶ କରିଛି। ସୂଚନା ଅନୁଯାୟୀ ଆମେରିକା ସାଧାରଣରେ ପାକିସ୍ତାନକୁ ବିପଜ୍ଜନକ ଦେଶ ଭାବେ ତୃତୀୟ ସ୍ତରରେ ତାଲିକାରେ ରଖିଥିବା ବେଳେ ବାଲୁଚିସ୍ତାନ ଏବଂ ଖାଇବର ପାଖତୁନୁଖା ଅଞ୍ଚଳକୁ ଚତୁର୍ଥ ସ୍ତର ଅର୍ଥାତ୍ ଅତ୍ୟନ୍ତ ବିପଜ୍ଜନକ ଦର୍ଶାଇଛି। ଏହି ଦୁଇ ଅଞ୍ଚଳ ବ୍ୟତୀତ ପାକିସ୍ତାନ ଅଧିକୃତ କାଶ୍ମୀର ମଧ୍ୟ ଚତୁର୍ଥ ସ୍ତର ତାଲିକାରେ ରଖାଯାଇଥିବା ପ୍ରକାଶ ପାଇଛି। ନମ୍ବର 27 ଜିଲ୍ଲା ଜଜ୍ କ୍ୟାଡରରେ ଖାଲି ଥିବା 27 ପଦବୀ ପୂରଣ ହେବ। 2019 ବର୍ଷରେ ଜିଲ୍ଲା ଜଜ୍ କ୍ୟାଡରରେ ଖାଲି ପଡ଼ିଥିବା ପଦବୀ ପୂରଣ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ଜଜ୍ କ୍ୟାଡରରେ 15 ପଦବୀ ଏବେ ଖାଲି ପଡ଼ିଛି। ଏଥିସହ ଅବସର ଗ୍ରହଣ ଓ ଅନ୍ୟାନ୍ୟ କାରଣରୁ ଏକ ବର୍ଷ ମଧ୍ୟରେ 8 ଜିଲ୍ଲା ଜଜ୍ ପଦବୀ ପାଇଁ ଖାଲି ହେବ। ଏଥିସହିତ ନୂଆ ଅଦାଲତ ପ୍ରତିଷ୍ଠା ପାଇଁ 4 ପଦବୀ ଖାଲି ପଡ଼ିବାର ସମ୍ଭାବନା ରହିଛି। ଏପରି ତଥ୍ୟ ହାଇକୋର୍ଟର ୱେବସାଇଟ୍ରେ ଉପଲବ୍ଧ ବିଜ୍ଞପ୍ତିରୁ ସ୍ପଷ୍ଟ ହୋଇଛି। ଏହି 27 ପଦବୀରୁ ମଧ୍ୟରୁ 12 ସିଧାସଳଖ ନିଯୁକ୍ତି ମାଧ୍ୟମରେ 8 ପଦବୀ ପୂରଣ ହେବ। ଏଥିସହିତ 14 ପଦବୀ ପଦୋନ୍ନତି ମାଧ୍ୟମରେ ପୂରଣ କରାଯିବ। ଅବଶିଷ୍ଟ 5 ପଦବୀ ନିୟମିତ ପଦୋନ୍ନତି ପ୍ରକ୍ରିୟା ଦ୍ୱାରା ପୂରଣ କରାଯିବ। ନମ୍ବର 28 ସୁଇମିଂ ପୁଲରେ ମସ୍ତି କରୁଥିବା ନଜର ଆସିଲେ ମଲାଇକା ଫଟୋ ହେଲା ଭାଇରାଲ। 40 ଫଗୁଣ ଅତିକ୍ରମ କରିସାରିଥିବା ସତ୍ତ୍ୱେ ବଲିଉଡ୍ର ହଟ୍ ଆଇଟମ୍ ଗର୍ଲ ମଲାଇକା ଆରୋନଙ୍କ ଷ୍ଟାଇଲିଶ ଷ୍ଟେଟମେଣ୍ଟକୁ ନେଇ ସବୁବେଳେ ପ୍ରଶଂସା ମିଳିଥାଏ। ପାରମ୍ପରିକ ବେଶଭୂଷାଠାରୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଡ୍ରେସ୍ରେ ମଧ୍ୟ ସେ ଖୁବ୍ ଆକର୍ଷଣୀୟ ଲାଗିଥାନ୍ତି। ସୋସିଆଲ ମିଡିଆରେ ସେ କୌଣସି ଫଟୋ ପୋଷ୍ଟ କଲେ ତାହା ସଙ୍ଗେ ସଙ୍ଗେ ଭାଇରାଲ ହୋଇଯାଏ। କିଛିଦିନ ପୂର୍ବେ ମଲାଇକା ଏକ ସୁଇମିଂ ପୁଲରେ ମସ୍ତି କରୁଥିବାର ଫଟୋ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ନମ୍ବର 29 ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ କଳଙ୍କ। ଆଜି ରିଲିଜ୍ ହେଲା କରଣ ଜୋହରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କଳଙ୍କ। ଦୀର୍ଘ ଦିନ ଧରି ଚର୍ଚ୍ଚା ରହିଥିବା ଏହି ମଲ୍ଟିଷ୍ଟାର ଫିଲ୍ମର ବରୁଣ ଧବନ, ଅଲିଆ ଭଟ୍ଟ, ସଞ୍ଜୟ ଦତ୍ତ, ସୋନାକ୍ଷୀ ସିହ୍ନା, ମାଧୁରୀ ଦୀକ୍ଷିତ ଓ ଆଦିତ୍ୟ ରୟ କପୁର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହା ଏକ ପିରିୟଡିକ ଡ୍ରାମା ଫିଲ୍ମ। ଏହି ଫିଲ୍ମକୁ ନେଇ ସିନେ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ନମ୍ବର 30 ଚେନ୍ନାଇକୁ 6 ପରାସ୍ତ କଲା ସନ୍ରାଇଜର୍ସ ହାଇଦ୍ରାବାଦ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 33 ମ୍ୟାଚ୍ରେ ହାଇଦ୍ରାବାଦ ଚେନ୍ନାଇକୁ 6 ପରାସ୍ତ କରିଛି। ଚଳିତ IPLରେ ଲଗାତାର 3 ପରାଜୟ ପରେ ୱାର୍ନର ଓ ବେୟାରଷ୍ଟୋଙ୍କ ଦମଦାର ଅର୍ଦ୍ଧଶତକ ହାଇଦ୍ରାବାଦକୁ ସହଜ ବିଜୟ ଦେଇଛି। ଦ୍ୱିତୀୟ ପାଳିରେ ହାଇଦ୍ରାବାଦ 133 ରନ୍ ପିଛା କରି 16.5 ଓଭରରେ 4 ହରାଇ 137 ରନ୍ କରିଛି। ହାଇଦ୍ରାବାଦ ପକ୍ଷରୁ ଡେଭିଡ୍ ୱାର୍ନର 50 ରନ୍ ଓ ଜନି ବେୟାରଷ୍ଟୋ 61 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଇମ୍ରାନ ତାହିର 2 ୱିକେଟ୍ ନେଇଥିବା ବେଳେ ଦୀପକ ଚହଲ ଏବଂ କରଣ ଶର୍ମା 1 ୱିକେଟ୍ ନେଇଥିଲେ। ଏହି ବିଜୟ ସହ ହାଇଦ୍ରାବାଦ 8 ହାସଲ କରି ତାଲିକାର 5 ସ୍ଥାନରେ ରହିଛି। ଅନ୍ୟପଟେ ଚେନ୍ନାଇର ଚଳିତ IPLରେ ଏହା ଦ୍ୱିତୀୟ ପରାଜୟ। ଆଶା କରୁଛି ଏହି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଆଜି ପାଇଁ ଏଇଟି ରଖିବା, ପୁଣି ନେଇଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଏମିତି କିଛି ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।